ମାଟିରେ ମିଶିଯିବ କି 1945 ମସିହାର ବ୍ରିଟିଶ ଅମଳର ସ୍କୁଲ ନୀଳକଣ୍ଠେଶ୍ୱର ସଂସ୍କୃତ ବିଦ୍ୟାଳୟ ପ୍ରତି କାହିଁକି ଅଣଦେଖା? ସଜାଡ଼ି ହେଉନି ଭିତ୍ତିଭୂମି, ଜଣେ ଶିକ୍ଷକରେ ଶିକ୍ଷାଦାନ। ଖରାଦିନେ ତାତୁଛି ଆଜବେଷ୍ଟ, ବର୍ଷାଦିନେ ଗଳୁଛି ପାଣି। ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଦିବ୍ୟସିଂହପୁର ନୀଳକଣ୍ଠେଶ୍ୱର ସଂସ୍କୃତ ବିଦ୍ୟାଳୟ। ଦିନ ଥିଲା ବେଦଶାସ୍ତ୍ର ପୁରାଣରେ ପୁରୀ ଉଠୁଥିଲା ପୁରା ବିଦ୍ୟାଳୟର ପରିବେଶ, ଆଉ ଆଜି ମଉଳି ପଡ଼ିଛି ଏହି ଚିତ୍ର। ଗୁରୁକୁଳ ଢାଞ୍ଚାରେ ଗଢ଼ି ଉଠିଥିବା ଏହି ବିଦ୍ୟାଳୟ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ହାତକୁ ଚାଲିଯାଇଥିଲା, ହେଲେ ଅବହେଳା ଯୋଗୁଁ ଚିହ୍ନବର୍ଣ୍ଣ ହଜିବାକୁ ବସିଲାଣି। ଗୋଟିଏ ଗୃହ ଗୋଟିଏ ଶିକ୍ଷକରେ ଚାଲିଛି ଦୁଇଟି ଶ୍ରେଣୀର 24 ପିଲାଙ୍କ ପାଠପଢ଼ା। ସମୟ ବଦଳିଛି, ପିଲାଙ୍କ ସିଲାବସ୍ ବି ବଦଳିଛି, କେବଳ ନାଁକୁ ମାତ୍ର ସଂସ୍କୃତ ସ୍କୁଲ ରହିଯାଇଛି। ଆମ ବିଦ୍ୟାଳୟରେ ବହୁତ ଅସୁବିଧା ହେଉଛି। ବର୍ଷା ସମୟରେ ପାଣି ଗଡ଼ିଲା ବେଳେ ଆମର କ୍ଲାସ୍ ହୋଇନଥାଉଛି। ସାର୍ଙ୍କ ଦେହ ଖରାପ ହେଲେ ସ୍କୁଲ ମଧ୍ୟ ବନ୍ଦ ହୋଇଯାଉଛି। ଆମର ପାଠ ପଢ଼ାରେ ଅସୁବିଧା ହେଉଛି। ଆମ ବିଦ୍ୟାଳୟରେ କେବଳ ଦୁଇଟି କ୍ଲାସ୍କୁ ଗୋଟିଏ ହିଁ ଶିକ୍ଷକ ଅଛନ୍ତି। ପଢ଼ାଇବାରେ ବହୁତ ଅସୁବିଧା ହୋଇଥାଏ, କେତୋଟି କ୍ଲାସ୍ ମଧ୍ୟ ମିସ୍ ହୋଇଯାଇଥାଏ। ପରାଧୀନ ଭାରତର ଇଏ ଗୋଟିଏ ଅନୁଷ୍ଠାନ, ଯେଉଁଟାକି ବର୍ତ୍ତମାନ ସରକାରଙ୍କର ଅବହେଳିତ ଅବସ୍ଥାରେ ଅଛି। କ'ଣ ଥିଲା, ଏଥିରେ ମଧ୍ୟମା ପର୍ଯ୍ୟନ୍ତ କୋର୍ସ ଥିଲା, ସପ୍ତମ, ଯାହାକୁ ବର୍ତ୍ତମାନ ଆମେ ସପ୍ତମ କହୁଛେ, ସପ୍ତମ ଅଷ୍ଟମ ନବମ ଦଶମ। ତ ଫଡ଼ାଟେ ତିଆରି ହେଇଛି, ସେଥିରୁ ଯେତିକି ଅଛି ଆଉ ଫଡ଼ାଟେ ତିଆରି ହେଇନି, ବାଉଣ୍ଡରୀ ନାହିଁ, ଶିକ୍ଷକ ଜଣେ। ସେହିପରି ଏହି ଆଜବେଷ୍ଟ ଶ୍ରେଣୀଗୃହକୁ ଦେଖନ୍ତୁ, ଖରାଦିନେ ଗରମ ହେଉଥିବା ବେଳେ ବର୍ଷାଦିନେ ଏଠାରୁ ପାଣି ଗଡ଼ୁଛି। ଗୋଟିଏ ଘର ଭିତରେ ପାଣି ଭିତରେ କେମିତି ବସୁଥିବେ ପିଲା? ବର୍ଷାଦିନେ କ୍ଲାସରୁମ୍ରୁ ପାଣି ବୋହି ନୟାନ୍ତ ହୋଇଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଏହି ସ୍କୁଲଟି ତିଆରି ହେବା ପାଇଁ ସରକାରଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କଲେ ମଧ୍ୟ, ଏମିତିକି ପଞ୍ଚାୟତକୁ ଯାଇଛି, ଆମର MLA ବାଙ୍କୁ 3-4 ଥର ଯାଇଛି, କିନ୍ତୁ ଫଳ କିଛି ହେଲେ ଲାଭ ହେଇନି। ବିଦ୍ୟାଳୟଟି ପାଣି ମଧ୍ୟ ଦୁଇ ସାଇଡ଼ରେ ଗଳୁଛି, ଏମିତିକି ପାଣି ମଧ୍ୟ ଆମେ ବାହିବାକୁ ପଡ଼ୁଛି ବର୍ଷା ହେଲେ। ଶିକ୍ଷକ ନିତ୍ୟାନ୍ତ ଦରକାର, ଜଣେ ସଂସ୍କୃତ ପଣ୍ଡିତ ଅଛନ୍ତି, ଆଉ ଜଣେ BEd ଟିଚର ଦରକାର, ଯାହାକି ଗଣିତ ବିଜ୍ଞାନ ଆଉ ଏସବୁ ପଢ଼ାଇବା ପାଇଁ ହୋଇକି ଇଂରାଜୀ ବହୁତ ପରିବର୍ତ୍ତନ, ସିଲାବସ୍ ପରିବର୍ତ୍ତନ ହୋଇଗଲାଣି। ସିଲାବସ୍ ପରିବର୍ତ୍ତନ ହେଲେ ଆମ ଶିକ୍ଷକ କିଏ ପଡ଼ିବ, ଶିକ୍ଷକ ନଥିଲେ ହେଇପାରିବନି। ବର୍ତ୍ତମାନ 24 ଜଣ ଛାତ୍ରଛାତ୍ରୀ ଅଛନ୍ତି ଟୋଟାଲରେ। ରାଜ୍ୟ ସରକାର ଅନେକ ବିଦ୍ୟାଳୟକୁ 5T ସ୍କୁଲରେ ସାମିଲ କରୁଥିବା ବେଳେ ଏହି ବିଦ୍ୟାଳୟଟି ଆଜି ବି ଅବହେଳିତ। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।